ଭାଇ ସାଙ୍ଗମାନେ, ଏଇଟା ହେଲା ମୋର ଫାଷ୍ଟ ବ୍ଲଗ୍ ୟୁଟ୍ୟୁବରେ। ମୋର ପ୍ରଥମଥର ପାଇଁ ଏଇଟା ବ୍ଲଗ୍ ତିଆରି କରୁଛି। ଆସନ୍ତୁ ଦେଖିବା ଆମ ହଷ୍ଟେଲ କେଉଁଝର ହଷ୍ଟେଲ, ଇଞ୍ଜିନିୟରିଂ କଲେଜ କେଉଁଝର ଗଭର୍ଣ୍ଣମେଣ୍ଟ କଲେଜ ହଷ୍ଟେଲ। ଆସନ୍ତୁ ଦେଖିବା, ଏଇଟା ହେଲା ଏଣ୍ଟ୍ରାନ୍ସ ଗେଟ୍ ବଏଜ୍ ହଷ୍ଟେଲ, ଫାଷ୍ଟ ଇୟର୍ ବଏଜ୍ ହଷ୍ଟେଲ। ଗନ୍ଧମାଦନ ହଲ୍ ଅଫ୍ ରେସିଡେନ୍ସ, ଏପଟେ ଗୋଟେ ବାଟ ଅଛି, ଏପଟଟା ବାଟ ଅଛି, ଦୁଇପଟେ ବାଟ ଅଛି। ଏଇଟା ହେଲା ଆମ କ୍ୟାଣ୍ଟିନ୍, ଏଇଟା ହେଲା ଆମ କ୍ୟାଣ୍ଟିନ୍ ଗଭର୍ଣ୍ଣମେଣ୍ଟ ଇଞ୍ଜିନିୟରିଂ କଲେଜ ଅଫ୍ କେଉଁଝର ର ଏଇଟା ହେଲା କ୍ୟାଣ୍ଟିନ୍। ଏଇଠି ଖାଇବା ଦିଆହୁଏ, ଏଇଠି ସବୁ ପିଲାମାନେ ବସି ଖାଆନ୍ତି। ଦେଖ କେତେ ଫ୍ୟାନ୍ ଲାଗିଛି, ଯିବା ଉପରକୁ। ଏଇଟା କ୍ୟାଣ୍ଟିନ୍ ଉପରୁ କେମିତି ଦେଖାଯାଏ, ଦେଖ ଆମ ହଷ୍ଟେଲ, ଏପଟେ ହେଲା ଆମ କଲେଜ। ଏଇଟା ହେଲା ସିନିୟର ହଷ୍ଟେଲ, ସାମ୍ନାରେ ଯେଉଁ ବିଲ୍ଡିଂଟା ଅଛି ଏଇଟା ହେଲା ସିନିୟର ହଷ୍ଟେଲ, ସେପଟେ ହେଲା ଆମ କଲେଜ। ଯିବା ରୁମ୍କୁ, ଯିବା। ଟିକେ ଅନା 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 ମଟି ହସ୍ତୁ ଘରିଗଲା ୟୁଟ୍ୟୁବରେ ୟୁଟ୍ୟୁବ ଛଡ଼ାଅ। ହେଲା 206 ରୁମ୍ 11। ଏଇଟା ହେଲା ଆମ ମଝିରେ, ଏଇଠି ସବୁ ଛୁଆ ଖେଳନ୍ତି, 4ଟା ମାନେ ଆସିବେ ଖେଳିବା ପାଇଁ କ୍ରିକେଟ। ଏଇ ସେଠି ମୁଁ ମୋ ବୁଟ୍ ସଫା କରି ଶୁଖେଇଛି। ଏଇଟା ହେଲା ମୋ ରୁମ୍, ଦୁଇଟା ଶୋଇଛନ୍ତି। ହେଲା ଶିଶିର, ଶିଶିର ତା ମୁହଁ ପୁରା କଳା ହେଇଯାଇଛି। ସେପଟେ ବି ଆଉ ରୁମ୍ ଅଛି, ଏପଟେ ବି ଆହୁରି ରୁମ୍ ଅଛି। ଏବେ ଯିବେ ଅଡିଟୋ ରୁମ୍ ହଲ୍କୁ, ଇଆଡ଼େ ସେପଟେ ରୁମ୍ ଅଛି, ଏପଟେ ବି ରୁମ୍ ଅଛି। ବର୍ତ୍ତମାନ ଆମେ ଅଡିଟୋ ରୁମ୍ ହଲ୍କୁ ଯିବା। ଯେଉଁଟା ପାଠୁଆ ପିଲାଟା ପୁରା ମନ ଧ୍ୟାନ ଦେଇ ପାଠ ପଢ଼ୁଛି। ଓହୋ, ପୁରା ଆଙ୍କି ଦେଲା, ପୁରା ପାଠୁଆ ପିଲା, ଚୁଟି ଦେଖ ଷ୍ଟାଇଲ। ଓ ଆଉ ଉପରେ ଗୋଟା ବିଲ୍ଡିଂ ଅଛି, ଭିତରୁ ଯିବିନି, ନିଚେଇ ଦେଖୁଅଛି।
ଦେଖିବା। ଚାଲ ଆମ ହଷ୍ଟେଲ ମୋର ଫାଷ୍ଟ ବ୍ଲଗ୍, ଲାଇକ୍ସ କମେଣ୍ଟ ଆଉ ସେୟାର କରିବେ, ସବସ୍କ୍ରାଇବ୍ ବି କରିଦେବେ।